Yeah.
ଅପେକ୍ଷାର ଫଳ ସ୍ୱାଦିଷ୍ଟ ହୋଇଥାଏ। ଏ ଦେଖ ମିତ୍ର ପର ତୁମ୍ଭରେ ନିର୍ଦ୍ଦେଶରେ ଅଷ୍ଟମଲ ପଠାଉଛି ଏହି ଦକ୍ଷିଣ ଦିଗ। ମାରୁତି ମାମୁ ଶୁଣ, ମାରୁତି ଅଙ୍ଗଦ ନାଳ ନୀଳ ଜନ୍ମେବ ସୁଷମ। ମାମୁ ତୁମ୍ଭ ମାନଙ୍କ ଠାରେ ରଖିଛୁ ଆଶା। ମାମୁ ଏହି ଦକ୍ଷିଣ ଦିଗ ପ୍ରତି ଜନପଦେ ପ୍ରତି ସ୍ଥାନେ ସ୍ଥାନେ ଖୋଜିବ କୌଶଳେ ନ କରି ବିଳମ୍ବ। ଖୋଜି ଖୋଜି ବାର୍ତ୍ତା ଆଣିଦେବ ଅମ୍ବାସୀ। ଯାଅ ମାରୁତି ଯଥାଶୀଘ୍ର ଚଳି ଯାଅ ଅଷ୍ଟମର ସହ ଏହି ଦକ୍ଷିଣ ଦିଗ। ପ୍ରଭୁ ଦିଅନ୍ତୁ ଆଦେଶ, ପ୍ରଭୁ ଆପଣଙ୍କର ଆଦେଶ ହେଲେ ଏ ଦକ୍ଷିଣ ଦିଗକୁ କରିବୁ ଗମନ। ହଁ ପ୍ରଭୁ କରିବୁ ଗମନ। ଅଷ୍ଟମଲ ଫେରିବା ପର୍ଯ୍ୟନ୍ତ ଏହି ଦକ୍ଷିଣ ଦିଗୁ ଏହି ମାଲ୍ୟବନ୍ତ ଗିରିରେ ଆମ୍ଭେ କରିବା ଅପେକ୍ଷା। ଆସ ମିତ୍ର ପର